ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଗତ ଭିଡ଼ିଓରେ ଆମେମାନେ ଶ୍ରେଣୀବଦ୍ଧ ଅଙ୍କଗୁଡ଼ିକର ମଧ୍ୟମା ବାହାର କରିବା ଶିଖିଥିଲେ ଆଜି ଆମେମାନେ ଏହି ଭିଡ଼ିଓରେ ମାଧ୍ୟମ ଗରିଷ୍ଠକ ଏବଂ ମଧ୍ୟମା ମଧ୍ୟରେ ସମ୍ପର୍କ ଅର୍ଥାତ୍ ରିଲେସନ୍ସିପ୍ ବିଟୁଇନ୍ ମିନ୍ ମୋଡ଼୍ ମେଡ଼ିଆନ୍ ଜାଣିବା এপৰ্যন্ত আমেনে শ্ৰেণীবদ্ধ সংখ্যাগুড়িকৰ কেন্দ্ৰীয় প্ৰভতিৰ পৰিমাপক অৰ্থাৎ মেজৰ্ছ অফ চেণ্ট্ৰা টেণ্ডেন্সি গৰিষ্ঠক বিষয়ে অলগা অলগা ভাৱেৰে পঢ়ি চাৰিছে যাৰ মান পৰস্পৰস প্ৰায় সমান হৈ থাকে আছ এতিয়া উদাহৰণ দ্বাৰা বুজিবা ନିମ୍ନଲିଖିତ ପୁନଃପୌନ ବିତରଣ ଗୋଟିଏ କ୍ରୀଡ଼ା ପ୍ରତିଯୋଗିତାରେ ପଇଁତିରିଶ ଜଣ ଖେଳାଳିମାନଙ୍କ ସଂଖ୍ୟାକୁ ଦର୍ଶାଉଛି ପ୍ରଦାନ କରାଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ମାଧ୍ୟମ ଗରିଷ୍ଠକ ଏବଂ ମଧ୍ୟମ ବାହାର କରନ୍ତୁ ଏବଂ ସେଗୁଡ଼ିକର ତୁଳନା କରନ୍ତୁ ଉପରୋକ୍ତ ସଂଖ୍ୟା ଗୁଡ଼ିକରୁ ମାଧ୍ୟମ ପାଇବା ପାଇଁ ମାଧ୍ୟମ ସୂତ୍ରର ସମସ୍ତ ପରୀକ୍ଷଣ ଗୁଡ଼ିକର ଯୋଗ ଏବଂ ପରୀକ୍ଷଣ ସଂଖ୍ୟା ଗୁଡ଼ିକ ରଖି ସମାଧାନ କରିବାରୁ ମଧ୍ୟ ପଚିଶ ଦଶମିକ ଦୁଇ ଆଠ ମିଳିଥାଏ ଏବେ ଯଦି ଆମେ ଗରିଷ୍ଠକ ସମ୍ପର୍କରେ ଆଲୋଚନା କରିବା ଗରିଷ୍ଠକ ସୂତ୍ରରେ ଉପରେ ଯୋଗ କରାଯାଇଥିବା ଅଙ୍କଗୁଡ଼ିକ ମଧ୍ୟରୁ ସମସ୍ତ ମୂଲ୍ୟକୁ ରଖି ସମାଧାନ କରିବା ପରେ ଏହାର ମୂଲ୍ୟ ଛବିଶ ମିଳୁଛି ତାହେଲେ କ'ଣ ତୁମେମାନେ ଦିଆଯାଇଥିବା ବିତରଣ ସାରଣୀରୁ ମଧ୍ୟମା କ'ଣ ହେବ ତାହା ବାହାର କରିପାରିବ ସାବ୍ବାସ୍ ଏଥିପାଇଁ ସର୍ବପ୍ରଥମେ କ୍ରମବର୍ଦ୍ଧିଷ୍ଣୁ ପୁନଃପୁନଃ ସ୍ତମ୍ଭ ତିଆରି କରିବା ଯେଉଁଠାରୁ ମଧ୍ୟମା ସୂତ୍ରର ସମସ୍ତ ମୂଲ୍ୟକୁ ରଖି ସମାଧାନ କରିବା ଦ୍ୱାରା ମଧ୍ୟମାର ମୂଲ୍ୟ ପଚିଶ ଦଶମିକ ପାଞ୍ଚ ମିଳିଥାଏ ଭଲ ଭାବରେ ଦେଖ ଏବଂ କୁହ ମାଧ୍ୟ ଗରିଷ୍ଠକ ଏବଂ ମଧ୍ୟମା ମଧ୍ୟରେ କ'ଣ ସମାନତା ରହିଛି ଏକଦମ୍ ଠିକ୍ ଏହି ତିନୋଟି ଯାକର ମୂଲ୍ୟ ଦେଖି କହିହେବ କି ସମସ୍ତଙ୍କର ପରସ୍ପର ସହିତ ନିକଟତମ ମୂଲ୍ୟ କିନ୍ତୁ ଯଦି ତୁମମାନଙ୍କୁ ଏମିତି ଏକ ପରିସ୍ଥିତି ଦିଆଯିବ ଯେଉଁଠାରେ ଏହି ତିନୋଟି ମଧ୍ୟରେ ଯେକୌଣସି ଦୁଇଟିର ମୂଲ୍ୟ ଦିଆଯାଇଥିବ ତେବେ ତୁମେମାନେ କ'ଣ ତୃତୀୟଟିର ମୂଲ୍ୟ ବାହାର କରିପାରିବ ଆସ ଏହି ବିଷୟରେ ଆଲୋଚନା କରିବା ଏଥିପାଇଁ ମହାନ୍ ଗାଣିତଜ୍ଞ କାର୍ଲ ପିୟର୍ସନ୍ ମାଧ୍ୟମ ଗରିଷ୍ଠକ ଏବଂ ମଧ୍ୟମା ମଧ୍ୟରେ ଏକ ସମ୍ପର୍କ ଦେଇଛନ୍ତି ତାହା ହେଉଛି ମଧ୍ୟମା ତିନିଗୁଣ ସମାନ ହେବ ଗରିଷ୍ଠକ ଯୁକ୍ତ ମାଧ୍ୟମର ଦୁଇଗୁଣ ସହ ଯଦି ଏହି ସମ୍ପର୍କରେ ଯେକୌଣସି ଦୁଇଟି ମୂଲ୍ୟକୁ ରଖିଦିଆଯାଏ ତେବେ ଆମେ ତୃତୀୟଟିର ମୂଲ୍ୟ ପାଇପାରିବା ଏଠାରେ ଆମେ ନିଜ ସୁବିଧା ଅନୁଯାୟୀ ଏହି ସମ୍ପର୍କଗୁଡ଼ିକୁ ଯେକୌଣସି ପ୍ରକାରରେ ଲେଖିପାରିବା ଏହି ଭିଡ଼ିଓରେ ଆଜି ଆମେ ମାଧ୍ୟମ ଗରିଷ୍ଠକ ଏବଂ ମଧ୍ୟମା ମଧ୍ୟରେ ସମ୍ପର୍କ ବାହାର କରିବା ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ଏକ ମଜାଦାର ଉଦାହରଣ ଦେଖିବା